ଡକ୍ଟର ଇତିରାଣୀ ସାମନ୍ତ ଏବଂ ଅନୁଷ୍ଠାନର ମୁଖ୍ୟ ଶ୍ରୀଯୁକ୍ତ ଜନ୍ମେଜୟ ମହାନ୍ତି ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ନୃତ୍ୟପ୍ରେମୀ ବନ୍ଧୁଗଣ, ଖୁସିର କଥା ଯେ ଗୋଟେ ଏମିତି ଷ୍ଟୁଡ଼ିଓ ଏଠି ଉନ୍ମୋଚନ ହେଉଛି ଏବଂ ମୋର କଳ୍ପନା ବହିର୍ଭୂତ ଥିଲା ବାସ୍ତବରେ ଯେ ଏଭଳି ଏକ ପରିବେଶ ଭିତରକୁ ମୁଁ ଆସିବି ଏକଥା ମୋର ଚିନ୍ତା ନଥିଲା। କାରଣ ମୁଁ ଭାବିଥିଲି ଯଦି ସାଧାରଣ ଭାବରେ ଯେମିତି ନୃତ୍ୟୋତ୍ସବ ସବୁ ହୁଏ ସେହିଭଳି ଭାବରେ କେଉଁଠି ଗୋଟେ ଆୟୋଜନ ହୋଇଥିବ। ମୁଁ ପଶିଲା ବେଳେ ପ୍ରଥମେ ହିଁ ପଚାରିଲି, ମୁଁ କହିଲି ଏଇଟା କ'ଣ ଗୋଟେ ମନ୍ଦିର ଥିଲା କି ଆଗରୁ ମନ୍ଦିର ଭଳିଆ ମୋତେ ଲାଗିଲା। ମୁଁ ଏବେ ହିଁ ଜାଣିଲି ଯେ ଏଇଟାକୁ ଏମିତି ମନ୍ଦିରର ରୂପ ଦିଆହେଇଛି, କିନ୍ତୁ ରୂପ ଦେଲେ ମଧ୍ୟ ଏଇଟା ପ୍ରକୃତିରେ ଏତେ ପ୍ରାକୃତିକ ଏଠି ପରିବେଶ ଲାଗୁଛି ଯେ ଝୁଣାର ବାସ୍ନା, ଏ ଯେଉଁ ମନ୍ଦିର ଠିକ୍ ଗାତ୍ର ଭଳିଆ ହେଇଛି ଯେଉଁଠି ଦୀପ ଜଳୁଛି, ଠାକୁରାଣୀ ଅଛନ୍ତି, ସବୁ ଗୋଟେ ପ୍ରାକୃତିକ ପରିବେଶ ଭଳିଆ ଲାଗୁଛି। ଗୋଟେ ପ୍ରାକୃତିକ କ'ଣ ଗୋଟେ ରହସ୍ୟମୟ ପରିବେଶ ଭଳିଆ ମୋତେ ଲାଗୁଛି। ମାନେ ଗୋଟେ କୁହାଯାଇପାରେ ଯେ ଗୋଟେ ପ୍ରାଗୈତିହାସିକ ଗୁମ୍ଫା ଭିତରକୁ ମୋତେ ପଶି ଆସିଲା ଭଳି ଲାଗୁଛି, ଯେଉଁଠି ଅନେକ ଗୁପ୍ତଧନ ଲୁଚିକି ରହିଛି, ତାକୁ ଆବିଷ୍କାର କରିବାର ଅଛି। ବାସ୍ତବରେ ଏହା ଭିତରେ ବହୁତ ଗୁପ୍ତଧନ ଲୁଚିକି ରହିଛି, ଆମେ ଦେଖିବା ଆଗକୁ। ଏବଂ ମୁଁ ତ ଜାଣିନଥିଲି ଜନ୍ମେଜୟ ନିଜେ ଗୋଟିଏ ଗୁପ୍ତଧନ, କାରଣ ସେ ପ୍ରଫେସନାଲି ସେ ଅନ୍ୟ କେଉଁ କ୍ଷେତ୍ରରେ ଥିଲେ, ସେ କେଉଁ କ୍ଷେତ୍ରରୁ କେଉଁ କ୍ଷେତ୍ରକୁ ଟାଣିକି ଆସିଲେ ଏବଂ ବର୍ତ୍ତମାନ କେଉଁଠି ଆସିକି ଆପଣମାନଙ୍କୁ କିଭଳି ରୂପରେ ଦର୍ଶନ ଦେଉଛନ୍ତି ସେଇଟା ଗୋଟେ ରହସ୍ୟମୟ ଘଟଣା ଭଳିଆ ମୋତେ ଲାଗୁଛି। ଯାହା ହଉ, ଏହାର ଆରମ୍ଭ ଯେତିକି ରୋମାଞ୍ଚକର ଭାବରେ ହେଇଛି, ତା'ର ଭବିଷ୍ୟତ ମଧ୍ୟ ସେହିଭଳି ଦୀର୍ଘ ଯାତ୍ରା ତା'ର ସେହିଭଳି ରୋମାଞ୍ଚକର ହେଉ ଏବଂ ତା'ର ଡେଷ୍ଟିନେସନ୍ ମଧ୍ୟ ସେହିଭଳି ସଫଳ କାମ ହେଉ। ମୁଁ ପୁଣି ଥରେ ଅନୁଷ୍ଠାନର ସଫଳତା କାମନା କରିବି ଏବଂ ବିଶେଷ କରି ଜନ୍ମେଜୟ ବାବୁଙ୍କର ନିଶ୍ଚିତ ଭାବରେ ତାଙ୍କର ଯେଉଁ ସ୍ୱପ୍ନ ପୂରଣ ହେଉ ବୋଲି ମୁଁ ଆଜି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି। ଧନ୍ୟବାଦ ସମସ୍ତଙ୍କୁ।